ନିର୍ବାଚନ ଯେତିକି ପାଖେଇ ଆସୁଛି ତା ସହିତ ଗ୍ରୀଷ୍ମର ଉତ୍ତାପ ମଧ୍ୟ ବଢ଼ିଛି, କିନ୍ତୁ ସବୁଠୁ ମୂଳ ବିଷୟ ଯେତେ ନିର୍ବାଚନ ପାଖେଇ ଆସୁଛି ସେତେ ଭୋଟର ଏବଂ ଯେଉଁମାନେ ବିଭିନ୍ନ ଦଳୀୟ କର୍ମୀ ରହିଛନ୍ତି ତାଙ୍କ ଭିତରେ ମଧ୍ୟ ସେତିକି ଉତ୍ସାହ ବଢ଼ିବାରେ ଲାଗିଛି। ୟା ଭିତରେ ଆଜି ନୟନ କିଶୋର ମହାନ୍ତି ଚୌଦ୍ୱାରରୁ ତାଙ୍କର ପ୍ରଚାର ଦ୍ୱିତୀୟ ଦିନରେ ପହଞ୍ଚି ଏବଂ ଆରମ୍ଭ ବି କରିଛନ୍ତି ଚୌଦ୍ୱାର ଅଞ୍ଚଳରେ। ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା କ'ଣ ପ୍ରତିକ୍ରିୟା ରହିବ, ଯେ ଯେଉଁଭଳି ଭାବରେ ଚୌଦ୍ୱାରରେ ଗଦାଗଦା ସମସ୍ୟା ଅଛି, ଏ ସମସ୍ୟାକୁ ନେଇ କେମିତି ଭୋଟରଙ୍କ ପାଖକୁ ଯିବେ ଏବଂ ଭୋଟରଙ୍କଠୁ କେମିତି ଭୋଟ ନେବା ପାଇଁ ପ୍ରୟାସ କରିବେ? ସାର୍ କ'ଣ କହିବେ, ସବୁ ସମସ୍ୟାର ସମାଧାନ ମୋଦି, ସବୁ ସମସ୍ୟାର ସମାଧାନ ହେଉଛନ୍ତି ପଦ୍ମ ଫୁଲ। ଲୋକେ ବର୍ତ୍ତମାନ ବୁଝିସାରିଛନ୍ତି, ଓଡ଼ିଶାରେ 4.5 କୋଟି ଲୋକ ବର୍ତ୍ତମାନ ପଦ୍ମ ଫୁଲ ମୁହାଁ। ମୋଦିର ସମସ୍ତେ ହେଉଛନ୍ତି ବିଶ୍ୱାସଯୋଗ୍ୟ ମୋଦି ଯେଉଁ ଲୋକ ରାଜନୀତିରେ, ଇଏ କଥା ଲୋକଙ୍କ ଭିତରେ ପଶିଯାଇଛି। ଏବଂ ବିଶେଷ କରି ମାଆମାନଙ୍କର ଯେଉଁ ସ୍ୱଚ୍ଛ ଭାରତ ଅଭିଯାନରେ ପାଇଖାନା ଯୋଜନା ଓ ଯେଉଁ ଉଜ୍ଜ୍ୱଳା ଯୋଜନା, ଯେଉଁ ଗ୍ୟାସ୍ ଆଖି ଖରାପ ହେବନି କହିକି ଯେଉଁ ଯୋଜନା ସେ ମୋଦିଜୀ ଆରମ୍ଭ କରିଛନ୍ତି, ଆଉ ବିଶେଷ କରି 7 ବର୍ଷରୁ ଉର୍ଦ୍ଧ ଝିଅଙ୍କୁ ଯେଉଁ ବ୍ରେଷ୍ଟ କ୍ୟାନ୍ସର ହେଉଥିଲା ତା ପାଇଁ ଯେଉଁ ଟୀକା ଦିଆଯାଉଛି, ମାଗଣା ଟୀକା ଦିଆଯାଉଛି, ଏସବୁ କଥାକୁ ଆମର ମହିଳାମାନେ ଗ୍ରହଣ କରୁଛନ୍ତି। ଆଉ ବିଶେଷ କରି SHG ଆରମ୍ଭ ହୋଇଥିଲା ମିଶନ ଶକ୍ତି ବାଜପେୟୀଙ୍କ ସମୟରେ, ବାଜପେୟୀ ଥିଲେ ପ୍ରଧାନମନ୍ତ୍ରୀ ଥିଲେ, ଇଏ ରାଜ୍ୟ ସରକାର କିଛି କରେ ତାକୁ ମିସ୍ୟୁଟିଲାଇଜ୍ କରିଛି। ରାଜ୍ୟ ସରକାର ବାହା ବାହା ଯେଉଁ ରହୁଛି ସେଥିରୁ ମୁଖା ହଟି ଯାଇଛି, ତାଙ୍କ ମିଶନ ଶକ୍ତିର ସେକ୍ରେଟେରୀ ଯିଏ ସେ ବି ଟ୍ରାନ୍ସଫର୍ ହୋଇସାରିଛନ୍ତି, ଏବଂ ଇଏ ଆଉ ଭୋଟ ବ୍ୟାଙ୍କ ରହିବନି। ଇଏ ମିଶନ ଶକ୍ତି ପ୍ରକୃତରେ ମହିଳା ସମିତି ଯେଉଁ ଅଛି ତାଙ୍କର ଉତ୍ଥାନ ପାଇଁ ଯେଉଁ ବ୍ୟବସ୍ଥା ହୋଇଥିଲା ସେ କଥାରେ ମୋଦିଜୀ ଯେଉଁ ନିର୍ଦ୍ଦେଶ ଯେଉଁ ଦେଇଛନ୍ତି ସେ ଅନୁସାରେ ଚାଲିବ। ଏବଂ ଏଠି ଚୌଦ୍ୱାର ଯେଉଁ ସମସ୍ୟା କଥା କହୁଛନ୍ତି ସେ ସବୁ ସମସ୍ୟାର ସମାଧାନ ପଦ୍ମ ଫୁଲ। ଦେଖନ୍ତୁ, ଗୋଟେ କହିପାରିବା ଚୌଦ୍ୱାରର ମୁଖ୍ୟ ସମସ୍ୟା ହେଉଛି, ଚୌଦ୍ୱାର ଦିନେ ଶିଳ୍ପ ନଗରୀ ଥିଲା, କିନ୍ତୁ ଆଜି ଶିଳ୍ପ ଶୂନ୍ୟ ହୋଇଛି। ଏଠି 3-3 କମ୍ପାନୀ ବନ୍ଦ ହୋଇ ପଡ଼ି ରହିଛି, କିନ୍ତୁ ଯେତେବେଳେ ନିର୍ବାଚନ ଆସେ ଶାସକଠୁ ବିରୋଧୀ ସମସ୍ତେ ଗୋଟିଏ ମୁଦ୍ଦା କରନ୍ତି ଏବଂ ଭୋଟ ନିଅନ୍ତି, ପରବର୍ତ୍ତୀ ସମୟରେ ଭୁଲିଯାଆନ୍ତି। ଏଥର କ'ଣ ମୁଦ୍ଦା ରହିବ ଶିଳ୍ପକୁ ନେଇ? ବିରୋଧୀ ଯଦି ଭୋଟ ନେଇଥାନ୍ତେ ଏଠି ଶିଳ୍ପ ହୋଇସାରିଥାନ୍ତା। ତେଣୁ କରିକି ଏଠି ଯେଉଁ କଥା କହୁଛନ୍ତି, ଶିଳ୍ପ ନଗରୀ ଥିଲା, ଆମେ ବି ସେ ଶିଳ୍ପ ନଗରୀର ସ୍ୱପ୍ନ ଦେଖୁଛୁ। ଆଉ ଭାରତୀୟ ଜନତା ପାର୍ଟି ତା'ର ଏକମାତ୍ର ସମାଧାନ, ଚୌଦ୍ୱାର ଶିଳ୍ପ ହେବ, କେହି ବିସ୍ଥାପନ ହେବେ ନାହିଁ। ଏଠି ଲୋକ ଚୌଦ୍ୱାର ହସିଲେ କଟକ ହସିବ, କଟକ ହସିଲେ ଓଡ଼ିଶା ହସିବ। ତାପରେ ଆଉ ଗୋଟେ କଥା ସାର୍, ଟିକେ ଗୋଟେ ଆପଣଙ୍କର ଗୋଟେ ଛୋଟିଆ ପ୍ରତିକ୍ରିୟା ନେବି। 25 ବର୍ଷର ସ୍ଥିର ସରକାର, ଏଠି ବି ମଧ୍ୟ 25 ବର୍ଷ ହେଲା ଚୌଦ୍ୱାରବାସୀ ବିକାଶ, ଚୌଦ୍ୱାରର ବିକାଶ ପାଇଁ, ଚୌଦ୍ୱାର କଟକର ବିକାଶ ପାଇଁ ସରକାରୀ ଦଳକୁ ଭୋଟ ଦେଇଛନ୍ତି, କିନ୍ତୁ ଆପଣ କଟକରେ ବିଭିନ୍ନ ସମସ୍ୟା, ଚୌଦ୍ୱାରରେ ବିଭିନ୍ନ ସମସ୍ୟା, କେବଳ ଏଠି ବିକାଶ ଦୁର୍ବଳ, ଫଳକ ମାଳମାଳ, ଆ ଉପରେ କ'ଣ କହିବି? ନିଶ୍ଚିତ ଭାବରେ ଖାଲି ଫଳକ ମାଳମାଳ ନୁହଁ, କୁକୁରଙ୍କୁ ଡାକି ପରିସ୍ରା କରିବା ଇଏ ହେଉଛି ତାଙ୍କର ସାର। ଏଥିରେ ଶାସକର ବିଧାୟକ ଦଳ ଯେଉଁ ଯିଏ ଅଛନ୍ତି, ପୁଅ ଫଳକ ଲଗାଉଛନ୍ତି, ବାପା ଫିତା କାଟୁଛନ୍ତି, ଇଏ ରାଜନୀତି ଚୌଦ୍ୱାର ଆଉ ଚାଲିବ ନାହିଁ। ଲୋକେ ବର୍ତ୍ତମାନ ବିକଳ୍ପ ଚାହୁଁଛନ୍ତି, ଲୋକେ ବର୍ତ୍ତମାନ ପରିବର୍ତ୍ତନ ଚାହୁଁଛନ୍ତି, ଇଏ ପରିବର୍ତ୍ତନ ଅବଶ୍ୟମ୍ଭାବୀ। ଚଳିତ ଥର କ'ଣ ମୁଦ୍ଦା ନେଇ ଭୋଟରଙ୍କ ପାଖକୁ ଯିବେ ଏବଂ ଭୋଟରଙ୍କ ପାଖରୁ ଭୋଟ ଭିକ୍ଷା କରିବେ? ରୋଜଗାର ମୁଖ୍ୟ ସମସ୍ୟା, ଏଠି ରୋଜଗାର ଦରକାର, ଏ ଅଞ୍ଚଳ ବିକାଶ ଦରକାର, ବିକାଶ ହିଁ ସର୍ବପ୍ରଥମ କଥା। ଦେଖନ୍ତୁ, ଯାହା ପ୍ରତିକ୍ରିୟା ରଖୁଥିଲେ ନୟନ କିଶୋର ମହାନ୍ତି, ତାହେଲେ ଏ ସବୁଠୁ ଚୌଦ୍ୱାର ବିକାଶର ବାର୍ତ୍ତା ନେଇ ଭୋଟରଙ୍କ ପାଖକୁ ଯିବେ ଏବଂ ଏ ମୁଦ୍ଦା ନେଇ ଲୋକଙ୍କଠୁ ଭୋଟ ମାଗିବେ। କଟକ ଜିଲ୍ଲା ଚୌଦ୍ୱାରରୁ ଅଜିତ ସ୍ୱାଇଁ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।